ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8। ଜଗନ୍ନାଥ, ମୁଁ ମିଷ୍ଟର ଗୁଲୁଆ ଓଡ଼ିଆ କମେଡ଼ିଆନ୍। ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ 50 ଲକ୍ଷ ଟଙ୍କା ନଦେଲେ ତୋତେ ମାରିଦେବୁ। ଆଉ ଏ ସହରରେ ତୁ ରହିବୁ ନାହିଁ। ମୋତେ ମାରିଦେବା ପାଇଁ ଧମକ ଆସିଛି। ୟୁଟ୍ୟୁବ୍ କମେଡ଼ିଆନ୍ ମିଷ୍ଟର ଗୁଲୁଆଙ୍କର ବଡ଼ ବୟା। ମୁଁ କମେଡ଼ି କରେ ଲୋକଙ୍କ ମୁହଁରେ ହସ ଆଣିବା ପାଇଁ। କାହାକୁ ଆଘାତ ଦେବା କିମ୍ବା କାହାର ଭାବନାକୁ କ୍ଷତି ପହଞ୍ଚାଇବା ମୋର ଉଦ୍ଦେଶ୍ୟ ନୁହେଁ। ମୋ ସମସ୍ତ ରିପୋର୍ଟର ଓ ଦର୍ଶକଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆହୁରି ଭଲ ସୁସ୍ଥ ଓ ପାରିବାରିକ କମେଡ଼ି ନେଇ ଆସିବି। ଓଡ଼ିଆ ୟୁଟ୍ୟୁବ୍ କମେଡ଼ିଆନ୍ ଦୁନିଆରେ ଜଣେ ପରିଚିତ ମୁହଁ ମିଷ୍ଟର ଗୁଲୁଆ ନିଜ ଭିଡ଼ିଓକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ କମେଡ଼ିର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ହସାଇବା, ବିବାଦ ସୃଷ୍ଟି କରିବା ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଭିତରେ ଆସିକି ଗୋଟିଏ ବଡ଼ ବିପଦ ପହଞ୍ଚି ଯାଇଛି ମିଷ୍ଟର ଗୁଲୁଆଙ୍କ ପାଖରେ। ଓଡ଼ିଆ ୟୁଟ୍ୟୁବ୍ କମେଡ଼ିଆନ୍ ମିଷ୍ଟର ଗୁଲୁଆ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛନ୍ତି ଯେ ତାଙ୍କୁ ଅଜଣା ଲୋକଙ୍କ ଦ୍ୱାରା ଧମକ ମିଳିଥିବା ଅଭିଯୋଗ ରହିଛି। ସେ କହିଛନ୍ତି ଧମକରେ ଟଙ୍କା ଦାବି ଥିବା କଥା ମଧ୍ୟ ଉଲ୍ଲେଖ ହୋଇଛି। ଏହି ମାମଲାକୁ ସେ ଆଇନଗତ ଭାବେ ଦେଖିବାକୁ ସମ୍ପର୍କିତ କାର୍ଯ୍ୟାଳୟକୁ ଜଣାଇଛନ୍ତି। ଗୁଲୁଆଙ୍କ ଅନୁସାରେ ସେ ଭୟଭୀତ ହେବେନି ଏବଂ ସତ୍ୟ ଖୁଲାସା ପାଇଁ ତଦନ୍ତ ସହଯୋଗ ମଧ୍ୟ ଚାଲିଛି। ଏହି ବୟାନ ଏବେ ସାରା ଇଣ୍ଟରନେଟ୍ ଦୁନିଆରେ ହଲଚଲ କରିଦେଇଛି। ଦିନେ ଯେଉଁ କମେଡ଼ିଆନ୍ ଲୋକଙ୍କୁ ହସାଇବା ପାଇଁ ଏତେ କଷ୍ଟ କରୁଥିଲା, ଆଜି ସେହି ଲୋକର ଆଖିରେ ଧାର ଧାର ଲୁହ। ଟିକେ ଦର୍ଶକ ବନ୍ଧୁ, ସେହି କମେଡ଼ିଆନ୍ ଗୁଲୁଆଙ୍କର ମୁହଁକୁ ଟିକେ ଦେଖନ୍ତୁ, କେମିତି ଧାର ଧାର ହୋଇ ବୋହି ଯାଉଛି ଅଶ୍ରୁ। ସିଏ ନିଜେ କହୁଛନ୍ତି ଯେ ନା, ମୁଁ ଏଇ ସହରରେ ଆଉ ରହିବିନି। ମୋତେ 50 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଛନ୍ତି, କିନ୍ତୁ କିଏ କରିଛି, କାହିଁକି କରିଛି, ତାହା ଏବେ ସୋସିଆଲ ମିଡ଼ିଆ ଉପରକୁ ଆସିନାହିଁ। ଓଡ଼ିଆ ୟୁଟ୍ୟୁବ୍ କମେଡ଼ିଆନ୍ ମିଷ୍ଟର ଗୁଲୁଆ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛନ୍ତି ଯେ ତାଙ୍କୁ ଅଜଣା ଲୋକଙ୍କ ଦ୍ୱାରା ଧମକ ମିଳିଥିବା ଅଭିଯୋଗ ରହିଛି। ସେ କହିଛନ୍ତି ଧମକରେ ଟଙ୍କା ଦାବି ଥିବା କଥା ଉଲ୍ଲେଖ ମଧ୍ୟ ହୋଇଛି। ଏହି ମାମଲାକୁ ସେ ଆଇନଗତ ଭାବେ ଦେଖିବାକୁ ସମ୍ପର୍କିତ କାର୍ଯ୍ୟାଳୟକୁ ଜଣାଇଛନ୍ତି। ଗୁଲୁଆଙ୍କ ଅନୁସାରେ ସେ ଭୟଭୀତ ହେବେନି ବୋଲି ଏବଂ ସତ୍ୟ ଖୁଲାସା ପାଇଁ ତଦନ୍ତ ମଧ୍ୟ ସହଯୋଗ କରିବେ ବୋଲି ରହିଛି। ମିଷ୍ଟର ଗୁଲୁଆଙ୍କୁ ଧମକ, ଟଙ୍କା ଦାବି ଅଭିଯୋଗ ତଦନ୍ତ ଆରମ୍ଭ। ୟୁଟ୍ୟୁବ୍ କମେଡ଼ିଆନ୍ ଗୁଲୁଆଙ୍କର ବଡ଼ ବୟାନ, ଆଇନି ପଦକ୍ଷେପ। ଏବେ ଗୁଲୁଆଙ୍କୁ କେହି ରକ୍ଷା କରିପାରିବେ ନାହିଁ ବୋଲି କହିଛନ୍ତି ନିଜେ ଗୁଲୁଆ। ଦେଖନ୍ତୁ ଦର୍ଶକ ବନ୍ଧୁ, ଥରେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, କେମିତି ଧାର ଧାର ଲୁହ ବୋହି ଯାଉଛି ମିଷ୍ଟର ଗୁଲୁଆଙ୍କର ଆଖିରୁ। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲାଇଭ୍ 8।